ଚୀନର ସମ୍ପୂର୍ଣ୍ଣ ଗୋଡ଼ାଣିଆ ହୋଇସାରିଲାଣି ପାକିସ୍ତାନ। ସମସ୍ତ ପ୍ରସଙ୍ଗରେ ଆଖି ବୁଜି ବିନା ସର୍ତ୍ତରେ ଦେଉଛି ଚୀନକୁ ସମର୍ଥନ। ପାକିସ୍ତାନ ବର୍ତ୍ତମାନ ଆନ୍ତର୍ଜାତିକ ପରିଦୃଶ୍ୟରେ ଏପରି ସ୍ଥିତିରେ ପହଞ୍ଚି ସାରିଛି ଯେ ତା ନିକଟରେ ଆଉ ବିଶେଷ ବିକଳ୍ପ ନାହିଁ। ସେ ଚୀନର ସମ୍ପୂର୍ଣ୍ଣ ରୂପେ ଗୋଡ଼ାଣିଆ ହୋଇସାରିଛି। ପାକିସ୍ତାନର ସ୍ଥିତି ଏପରି ହୋଇସାରିଛି ଯେ ବର୍ତ୍ତମାନ ଚୀନକୁ ସବୁ ପ୍ରସଙ୍ଗରେ ବିନା କୌଣସି ସର୍ତ୍ତରେ ସମର୍ଥନ ଦେବାକୁ ବାଧ୍ୟ ହେଉଛି। ବିଶ୍ୱର ପ୍ରସିଦ୍ଧ ଥିଙ୍କ ଟ୍ୟାଙ୍କ ପୋରେସ୍ ପକ୍ଷରୁ ଏହା କୁହାଯାଇଛି। ଏହି ଖ୍ୟାତନାମା ଥିଙ୍କ ଟ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଇମ୍ରାନ୍ ଖାନ୍ ଗତ ଶୀତକାଳୀନ ଅଲମ୍ପିକ୍ସ କାର୍ଯ୍ୟକ୍ରମରେ ଯେତେବେଳେ ଚୀନ ଯାଇଥିଲେ ସେତେବେଳେ ତା'ର ୱାନ୍ ଚାଇନା ପଲିସି, ଦକ୍ଷିଣ ଚୀନ୍ ସାଗର, ହଂକଂ, ସିକ୍ୟାଙ୍ଗ ଓ ତିବ୍ୟତ ପ୍ରସଙ୍ଗରେ ଚୀନକୁ ନିଃସର୍ତ୍ତ ସମର୍ଥନ ଦେଇଥିଲେ। ଏହାର କାରଣ ହେଲା ଚୀନ ଉପରେ ପାକିସ୍ତାନର ନିର୍ଭରତା। ପାକିସ୍ତାନ ତା'ର ମାଲିକ ଦେଶ ଚୀନକୁ ବର୍ତ୍ତମାନ କୌଣସି ପରିସ୍ଥିତିରେ ନାରାଜ କରିପାରିବ ନାହିଁ। ଥିଙ୍କ ଟ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ତାଙ୍କ ଚାରିଦିନିଆ ଚୀନ ଗସ୍ତର ମୂଳ ଉଦ୍ଦେଶ୍ୟ ପାକିସ୍ତାନର ଦୟନୀୟ ଆର୍ଥିକ ସ୍ଥିତିକୁ ବଞ୍ଚାଇବା ପାଇଁ ଋଣ ଓ ସହାୟତା ହାସଲ କରିବାର ଥିଲା। ପାକିସ୍ତାନର ଷ୍ଟେଟ୍ ବ୍ୟାଙ୍କ ପୂର୍ବରୁ ଘୋଷଣା କରିସାରିଛି ଯେ ତାଙ୍କ ଦେଶର ଆର୍ଥିକ ସ୍ଥିତି ଦେବାଳିଆ ଆଡ଼କୁ ଅଗ୍ରସର ହେଉଛି। ଥିଙ୍କ ଟ୍ୟାଙ୍କର ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ଚୀନକୁ ଖୁସି କରିବା ପାଇଁ ଭୂ ରାଜନୈତିକ ପ୍ରସଙ୍ଗଗୁଡ଼ିକ ଯେପରି ସିକ୍ୟାଙ୍ଗ ଓ ହଂକଂ ମାମଲାରେ ମଧ୍ୟ ଚୀନର ଭାଷା କହିଥାନ୍ତି। କେବଳ ସେତିକି ନୁହେଁ, ତାଇୱାନ, ତିବ୍ବତ ଓ ଦକ୍ଷିଣ ଚୀନ ସାଗର ପ୍ରସଙ୍ଗରେ ମଧ୍ୟ ପାକିସ୍ତାନ ଚୀନର ସମର୍ଥନ କରେ ବୋଲି ଇମ୍ରାନ୍ କହିଥାନ୍ତି। ତେଣୁ ଇମ୍ରାନ୍ଙ୍କ ଗତ ଚୀନ ଗସ୍ତ ପ୍ରମାଣିତ କରିଦେଇଛି ଯେ ପାକିସ୍ତାନ ବର୍ତ୍ତମାନ ସମୟରେ ଚୀନର ସମ୍ପୂର୍ଣ୍ଣ ଗୋଡ଼ାଣିଆ ହୋଇସାରିଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।